ଅର୍ଥ ଓ କ୍ଷମତା କାରଣରୁ ପାଦ୍ରୀ ଫ୍ରାଙ୍କୋ ମୁଲକ୍କଲ ଜିତିଗଲା। ଦୁଷ୍କର୍ମ ମାମଲାରୁ ପାଦ୍ରୀ ଫ୍ରାଙ୍କୋ ମୁକୁଳିଯିବା କାରଣରୁ ମହିଳା ଓ ମହିଳା ସଂଗଠନଙ୍କ ମଧ୍ୟରେ ନିରାଶା। କହିଲେ ସମାଜରେ ଖରାପ ବାର୍ତ୍ତା ଯିବ। ବହୁଚର୍ଚ୍ଚିତ ନନ୍ ଦୁଷ୍କର୍ମ ମାମଲାରେ କେରଳର ରୋମାନ୍ କ୍ୟାଥଲିକ୍ ଚର୍ଚ୍ଚର ବିଶପ୍ ଫ୍ରାଙ୍କୋ ମୁଲକ୍କଲଙ୍କୁ କୋର୍ଟ ମୁକ୍ତ କରିଦେବା ମାମଲାରେ ଲୋକମାନେ ବିଶେଷ ଭାବେ ମହିଳାମାନଙ୍କର ତୀବ୍ର ପ୍ରତିକ୍ରିୟା ଆସିଛି ଓ ସେମାନେ ଏହି ରାୟକୁ ନେଇ ଦୁଃଖ ପ୍ରକଟ କରିଛନ୍ତି। ଗତ 3-4 ବର୍ଷ ଧରି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯଥାସମ୍ଭବ ଚେଷ୍ଟା କରିଥିବା ଅନୁପମା କୋର୍ଟଙ୍କ ଏହି ରାୟରେ ନିରାଶା ବ୍ୟକ୍ତ କରିଛନ୍ତି। ସେ କୁରାବେଲ ଗଣ୍ଡରେ ନିଜର କନଭେଣ୍ଟ ସାମ୍ନାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥାବାର୍ତ୍ତା ବେଳେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଅର୍ଥ ଓ କ୍ଷମତାର ବିଜୟ ହୋଇଛି। କୋର୍ଟଙ୍କ ଏହି ରାୟରେ ଆମ ସମସ୍ତଙ୍କୁ ଦୁଃଖ ହୋଇଛି। ଆମେ କୋର୍ଟଙ୍କର ଏହି ରାୟ ଉପରେ ବିଶ୍ୱାସ କରିପାରୁନାହୁଁ। ଅନ୍ୟପକ୍ଷରେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା ମଧ୍ୟ କୋର୍ଟଙ୍କର ଏହି ରାୟ ଉପରେ ଦୁଃଖ ବ୍ୟକ୍ତ କରିଛନ୍ତି। ସେ ଏହି ରାୟ ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି କହିଛନ୍ତି, କେରଳର ଅତିରିକ୍ତ ଜିଲ୍ଲା ଓ ସେସନ୍ସ କୋର୍ଟରେ ଏହି ରାୟକୁ ନେଇ ମୁଁ ଆଶ୍ଚର୍ଯ୍ୟାନ୍ୱିତ। ପୀଡ଼ିତାକୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଉଚିତ। ନ୍ୟାୟର ଏହି ଲଢ଼େଇରେ ମହିଳା କମିଶନ ପୀଡ଼ିତାଙ୍କ ସହିତ ଅଛନ୍ତି। ଏହି ରାୟ ଯାଞ୍ଚ ଦଳ, ଅଭିଯୋଗକାରୀ ଓ ଅଭିଯୋଜନ ପକ୍ଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ରାୟ ସମ୍ପର୍କରେ ପ୍ରତିକ୍ରିୟା ଦେଇ ପବ୍ଲିକ୍ ପ୍ରସିକ୍ୟୁଟର ଜିତେଶ ଜେ ବାବୁ କହିଛନ୍ତି ଯେ, ମୁଁ ବୁଝିପାରୁନାହିଁ ଯେ କୋର୍ଟ ଏହି ମାମଲାକୁ କେଉଁ ଆଧାରରେ ଖାରଜ କରିଦେଲେ। ଏହି ମାମଲାରେ ଆମେ ହାଇକୋର୍ଟ ଯିବୁ। ସେହିପରି ଏହି ମାମଲାର ଯାଞ୍ଚ କରୁଥିବା କୋଟାୟମ୍ ଜିଲ୍ଲାର ପୂର୍ବତନ ପୋଲିସ ମୁଖ୍ୟ ହରିଶଙ୍କର ମଧ୍ୟ କହିଛନ୍ତି ଯେ ତାଙ୍କୁ ଏହି ରାୟ କାରଣରୁ ନିରାଶା ହୋଇଛି। ସେ କହିଛନ୍ତି ଯେ କୋର୍ଟ ଏଭଳି ରାୟ ପ୍ରଦାନ କରିବେ ବୋଲି ତାଙ୍କୁ ଆଶା ନଥିଲା, କାରଣ ଅଭିଯୋଜନ ପକ୍ଷ ଓ ଯାଞ୍ଚ ଟିମ୍‌କୁ 100% ବିଶ୍ୱାସ ଥିଲା ଯେ ଅଭିଯୁକ୍ତ ପାଦ୍ରୀ ଦୋଷୀ ସାବ୍ୟସ୍ତ ହେବେ ଓ ତାକୁ ଦଣ୍ଡ ଦିଆଯିବ। କୋର୍ଟଙ୍କର ଏହି ରାୟ ଦୁଷ୍କର୍ମ ମାମଲାରେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ପୂର୍ବବର୍ତ୍ତୀ ବିଭିନ୍ନ ରାୟକୁ ଅଣଦେଖା କରିଛି। ନିଶ୍ଚିତ ଭାବେ ଏହି ରାୟ ଭାରତୀୟ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏହି ରାୟ ବିରୁଦ୍ଧରେ ନିଶ୍ଚିତ ଭାବେ ଅପିଲ କରାଯିବ, କାରଣ ଏହି ରାୟ ସମାଜରେ ଭୁଲ ବାର୍ତ୍ତା ପ୍ରଦାନ କରୁଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ବହୁଚର୍ଚ୍ଚିତ ନନ୍ ଦୁଷ୍କର୍ମ ମାମଲାରେ ପୀଡ଼ିତାକୁ ଚର୍ଚ୍ଚ କୌଣସି ପ୍ରକାର ସାହାଯ୍ୟ କରିନଥିଲା, ବରଂ ପୀଡ଼ିତା ଉପରେ ଚାପ ପ୍ରୟୋଗ କରାଯାଇ ତାକୁ ହଇରାଣ ହରକତ କରାଯାଇଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।